ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହୋଇଛି ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ପ୍ରଭାବରେ ଆସନ୍ତାକାଲି ଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି ସେଥିରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି ତାପରେ ତା ସହିତ ଯେଉଁ ଜଡ଼ିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର ମୟୂରଭଞ୍ଜ ଜିଲ୍ଲା ତାପରେ ଢେଙ୍କାନାଳ ସୁନ୍ଦରଗଡ଼ ଝାରସୁଗୁଡ଼ା କନ୍ଧମାଳ କଳାହାଣ୍ଡି ବରଗଡ଼ ଏ ଯେଉଁ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଡେ 3 ଅର୍ଥାତ୍ 19 ତାରିଖରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗୋଟେରୁ 2ଟି ସ୍ଥାନରେ ରହିବ ଯେଉଁଟାକି ଉପକୂଳ ଓଡ଼ିଶାରେ ଯେଉଁଟା ରହୁଛି ଜଗତସିଂହପୁର କଟକ କେନ୍ଦ୍ରାପଡ଼ା ଭଦ୍ରକ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ ଅନୁଗୁଳ ତା ଛଡ଼ା ଯେଉଁ ଆମର ରହୁଛି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର ବରଗଡ଼ ଦେବଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ କଳାହାଣ୍ଡି କନ୍ଧମାଳ ବଲାଙ୍ଗୀର ସୋନପୁର ବୌଦ୍ଧ ଏବଂ ଯାଜପୁର ରହୁଛି ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁଟାକି 19 ତାରିଖରେ ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏଇ ଯେଉଁ ବର୍ଷା ରହିବ ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବ ଆମର ତା ଛଡ଼ା ଯେଉଁ ଚାଷ ଜମି ରହୁଛି ଯେଉଁ ଜିଲ୍ଲା ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ସହର ଅଞ୍ଚଳରେ ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି ଆଉ ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହିବ ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି ତା ଛଡ଼ା ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି ଆମର ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଜମୁଛି ତେଣୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି ଏହି ଅତ୍ୟଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି ତା ଛଡ଼ା ଆମର ଯେଉଁ ସାମୟିକ ଭାବେ ଯେଉଁ ରହୁଛି ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଉଛି ଯେଉଁଟାକି ଆମର ରହୁଛି ଡେ 4 ଅର୍ଥାତ୍ 20 ତାରିଖରେ ଆମର ପଶ୍ଚିମ ଓଡ଼ିଶା ପାଖାପାଖି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ ବିସ୍ତୃତି ବର୍ଷା ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଉପକୂଳରେ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ନୂଆପଡ଼ା ବଲାଙ୍ଗୀର ଝାରସୁଗୁଡ଼ା ସୁନ୍ଦରଗଡ଼ ସମ୍ବଲପୁର ବରଗଡ଼ ସୋନପୁର କଳାହାଣ୍ଡି ଏ ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 4ରେ ଯେଉଁଟା 20 ତାରିଖ ଏବଂ ଡେ 5 21 ତାରିଖର ବର୍ଷାର ପ୍ରଭାବ ରାଜ୍ୟରେ କମିଯିବ କୌଣସି ପ୍ରବଳ ବର୍ଷା ପାଇଁ କୌଣସି ଚେତାବନୀ ଜାରି କରାଯାଇନି ଏ ଯେଉଁ ଆମର ରହୁଛି ସମ୍ଭାବନା ରହୁଛି ଯେଉଁ ଲଘୁଚାପ କ୍ଷେତ୍ର ତା ପ୍ରଭାବରେ ଆମର 19ରୁ 20 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ 19 ଆଉ 20ରେ ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ରରେ 45ରୁ 55 ଯେଉଁ ପବନ ରହିବାର ସମ୍ଭାବନା ରହୁଛି ସେଥିପାଇଁ ମତ୍ସ୍ୟଜୀବୀ ପାଇଁ ଗଭୀର ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି ତା ଛଡ଼ା 20 ତାରିଖରେ ମଧ୍ୟ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।